ସମସ୍ତଙ୍କୁ ନମସ୍କାର। ୟୁଟ୍ୟୁବର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓଟି ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଆଧାରିତ। ଓଡ଼ିଶାର ଲୋପ ପାଇଥିବା କଳା ଓ ସଂସ୍କୃତିକୁ ପୁଣି ଶିଶୁମାନଙ୍କୁ ଅବଗତ କରାଇବା ନିମନ୍ତେ ଏ ହେଉଛି ଏକ ସୁନ୍ଦର ପ୍ରୟାସ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି କ୍ଲଷ୍ଟରରେ ଆମ ସଂସ୍କୃତି ଓ ଆମ ଖେଳଣା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହାଦ୍ୱାରା ପିଲାମାନେ ଓଡ଼ିଶାର ହଜିଯାଇଥିବା ଲୋକକଳା ବିଷୟରେ ଜାଣିବେ। ଢେଙ୍କି, ଶଗଡ଼, ବାଉଁଶ ବତାରେ ତିଆରି କୁଲା, ଟୋପି, ମାଟିରେ ତିଆରି କରେଇ, ହାଣ୍ଡି, ମାଠିଆ, ସୁରେଇ ଆଦି ଦେଖିବେ ଓ ତାର ବ୍ୟବହାର ବିଷୟରେ ଜାଣିବେ। ନିଜେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବେ। ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ, ଯଦ୍ୱାରା ଆପଣମାନେ ଜାଣିପାରିବେ କିପରି ଆମେ ଓଡ଼ିଶାର କଳା ଓ ସଂସ୍କୃତିକୁ ଖେଳଣା ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛୁ। ଆଉ କ'ଣ କ'ଣ ଖେଳଣା ତିଆରି କରାଯାଇପାରିବ ଆମ ସଂସ୍କୃତିକୁ ନେଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ମଧ୍ୟ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ଆମେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋବିନ୍ଦନଗର ଚିକିଟି ବ୍ଲକ ଗୋବିନ୍ଦନଗର କ୍ଲଷ୍ଟରରେ କିପରି ଆମ ସଂସ୍କୃତି ଓ ଆମ ଖେଳଣା ୱାର୍କସପ୍ ଆୟୋଜନ କରିଥିଲୁ। ଏହି କର୍ମଶାଳାକୁ ଚିକିଟି ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମହୋଦୟ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିଗମାନନ୍ଦ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ମହୋଦୟ ନିମନ୍ତ୍ରିତ ହୋଇଥିଲେ। ଆମ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ପରିଚାଳନା ଦାୟିତ୍ୱ ନେଇଥିଲେ। ସୁଜାତା କୁମାରୀ ପାଣିଗ୍ରାହୀଙ୍କ ସମେତ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସହଯୋଗ କରିଥିଲେ। ଆସନ୍ତୁ ଦେଖିବା କିପରି ଆମ କ୍ଲଷ୍ଟରରେ ଏହି କର୍ମଶାଳାଟି ଆୟୋଜନ ହୋଇଥିଲା।
କୌଶଳକୁ ଅଭିବୃଦ୍ଧି କରିବା କ୍ଷେତ୍ରରେ ନିଶ୍ଚିତ ରୂପେ ସହାୟକ ହେବ। ତେଣୁ ପିଲାଙ୍କ ମନରେ ପିଲାଙ୍କ ପାଖରେ ଯେଉଁ ଦକ୍ଷତା ରହିଛି, ସୌନ୍ଦର୍ଯ୍ୟ ଜ୍ଞାନ ରହିଛି,